ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଖଡ଼ା ଶାଗ ଚଟଣି। ପାଟିରେ ଶୁଣିବାକୁ କେମିତି ଅଖାଡ଼ା ଲାଗୁଛି ନା? ଚାଲନ୍ତୁ ଦେଖିବା। ମୁଁ ଦେଖନ୍ତୁ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ରେ। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଟିକେ ତେଲ ଦେବା। ସେଥିରେ ମୁଁ ଖଡ଼ା ଶାଗ ଢାଳି ଦେଉଛି। ଖଡ଼ା ଶାଗ ଢାଳିଲା ପରେ, ଖଡ଼ା ଶାଗ ଦେଖନ୍ତୁ ମୁଁ ସବୁ ପ୍ୟାନ୍ରେ ଦେଇଦେଲି। ସେଥିରେ ରସୁଣ ଦୁଇ ଚାରି କୁଲା, କଞ୍ଚା ଲଙ୍କା ଦୁଇ ଚାରିଟା ପକେଇକି ଟିକେ ଏପଟ ସେପଟ କରିଦେବା, ମିଶାଇ ଦେବା ଶାଗଟାକୁ ତଳ ଉପର କରିକି। ତାପରେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ଟିକେ ଖେଳିକି ଏପଟ ସେପଟ କରିଦେବା। ତାପରେ ଏବେ ସେଥିରେ ପାଣି ଦେଇଦେବା କିଛି ସମୟ ସିଝିବା ପାଇଁକା। ଶାଗଟା ସିଝିବ ନା। ଏବେ ଶାଗଟାକୁ ଘୋଡ଼େଇ ଦେଉଛି, କିଛି 2 ମିନିଟ୍ ଛାଡ଼ିଦେବି ସିଝିବାକୁ। ଏବେ ଶାଗ ଦେଖନ୍ତୁ ମୋର ସିଝିଗଲାଣି। ହଁ, ମୋର ଦେଖନ୍ତୁ ବାସ୍ ସିଝିଗଲାଣି। ଏତିକି ହିଁ ସିଝିବ, ଆଉ ବେଶୀ ସିଝିଲେ ଭଲ ଲାଗିବନି। ଦେଖନ୍ତୁ, ମୁଁ ଦେଖାଉଛି, ଦେଖ କେମିତି ସିଝି ଯାଇଛି। ଏତିକି ହିଁ ସିଝିବ। ଏବେ ଶାଗ ଥଣ୍ଡା ହେଇଗଲାଣି। ଟିକେ ଲୁଣ, ମୁଁ ଲୁଣ ଶାଗରେ ପକାଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେଲି। ରସୁଣ ଦୁଇ ଚାରିଟା ବାହାର କରିକି ଚକଟିବା। ରସୁଣ ଚକଟିଲା, କଞ୍ଚା ଲଙ୍କା ଚକଟିବା। ଦେଖନ୍ତୁ ମୁଁ କେମିତି ଚକଟୁଛି। ସାଙ୍ଗମାନେ, ମୋ ଫେସବୁକ୍ରେ ଯଦି ଆପଣମାନେ ନୂଆ, ମୋ ଫେସବୁକ୍କୁ ଫଲୋ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଟିକେ ଲାଇକ୍ କରିଦେବେ। ଦେଖନ୍ତୁ, ସେଥିରେ ମୁଁ ପିଆଜ ଏବେ ପକାଇଲି। ପିଆଜ ପକାଇ ଗୋଳେଇ ଦେଲି। ତାପରେ ଏବେ ଶାଗ ନେଇକି ପକାଇବା, ଶାଗ ନେଇକି ଚକଟିବା, ଶାଗ ନେଇ ଚକଟିବା। ଏବେ ଆମର ଶାଗ ଚଟଣି ରେଡ଼ି ହେଇଗଲା। ଟିକେ ଲେମ୍ବୁ ଖଟା ପାଇଁ ପକାଇବା। ଟିକେ ଖଟା ଲାଗିଲେ କ'ଣ ଭଲ ଲାଗିବ କି? ଭଲ ଲାଗିବନି ଖଟା, ସେଥିପାଇଁ ଟିକେ ପକାଇଲି। ପକାଇକି ଗୋଳେଇ ଦେଲି। ଏବେ ଆମର ରେଡ଼ି ହେଇଗଲା ଖଡ଼ା ଶାଗ ଚଟଣି। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି ନା? ଖାଇବାକୁ ବି ସେମିତି ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ମୋର ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋତେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓଟିକି ସେୟାର କରିଦେବେ। ରହୁଛି।